ତୁମେ କୁହ, ତୁମ କାଲି ଯେଉଁ ଡ୍ୟାନ୍ସ କଥା ଗଲା, ତମେ କ'ଣ କେମିତି କ'ଣ ଲୋକ ସବୁ କଲେ? ଟଣା ଘୁଷୁରା କଲେ ଏପଟ, ମାନେ ମୋତେ ଟାଣା ଘୁଷୁରା କରିକି ମୋତେ ଟଣା କଲେ ଯେ କହିଲେ ତୁମେ ଫେମସ୍ ଡ୍ୟାନ୍ସର ଲୋକ। ତାପରେ ଡ୍ୟାନ୍ସର ଲୋକ ଆସିକି ମୋତେ ନମସ୍କାର କଲେ, ନମସ୍କାର କଲେ। ଆଉ ଗୋଟେ ଡ୍ୟାନ୍ସର ତୁମକୁ ଆସି କ'ଣ କହିଲେ? ଡ୍ୟାନ୍ସର, ସେଇ ଡ୍ୟାନ୍ସର କଥା କହୁଛି। ଡ୍ୟାନ୍ସର ଲୋକ କହିଲେ ଯେ ଯେ କହିଲେ ଆପଣ ଏତେ ଫେମସ୍ ଟୁକା, ମାନେ ତେଣୁ କରିକି ତୁମେ ଘର ବସ୍ତୁ କ'ଣ ପାଇଁ? ଏଗୁଡ଼ି କହିଲେ, ତୁମେ ଶିକ୍ଷା ଦେଇଥିଲେ, ତୁମେ ତିନି ଭାଇ ଶିକ୍ଷା ଦେଇଥିଲେ, ତେଣୁକରି କିଏ ଏମିତି ବସ୍ତୁ ବୋଲି ଆମେ ଜାଣିପାରୁନୁ। ଏମିତି ଡ୍ୟାନ୍ସର ଆମେ କେବେ ଦୁନିଆରେ ଦେଖିନୁ, ଆମେ କେଉଁଠି ବି ଦେଖିନୁ ଆମେ। ଆଉ ତୁମ କ'ଣ ହାତରେ ଗୋଡ଼ ତଳେ ପଡ଼ିଲେ, କହିଲେ ଆପଣ ମାଷ୍ଟର, ଇଏ କ'ଣ କହିଲେ? ମାଷ୍ଟର କହିକି ଜୁହାର ହେଲେ, କହିଲେ ଏମିତି ଡ୍ୟାନ୍ସର ଆମେ ଦୁନିଆରେ ଦେଖିନୁ ଆମେ, ଏମିତି ଡ୍ୟାନ୍ସର ତ ଗୋଡ଼ ଭାଙ୍ଗୁଛ। ଆଉ ଗୋଟେ କେମିତି ଗୋଟେ ନାଚିଦେଲେ ତ ଲୋକ ପୁରା କ'ଣ ଘେରିଗଲେ? ଘେରିଗଲେ ପୁରା। ଭିଡ଼ିଓ ଓଟିଭି ଇଏ ସେଟା କେମିତି କ'ଣ କଲ ଦେଖ? ଓଟିଭି ବାଲା ବି ଘେରିଗଲେ, ଓଟିଭି, କନକ ଟିଭି। ହଁ, ସେ ସବୁ। ସେ ଡାନ୍ସଟା କେମିତି ଥିଲା, ଷ୍ଟେପଟା କେମିତି ନାଚିଲ ଟିକେ, ଯେମିତି ଲୋକ ପୁରା ଘେରିଗଲେ? ଆଚ୍ଛା, ମୁଁ କହିଦେଉଛି। ଏଇଭଳିଆ ଏଇଭଳିଆ ନା ବୋଲି। ବାସ୍, ଏଇ ଏଇ ନାଚଟା ଦେଖେଇଦେଲେ ଯେମିତି ଲୋକ ପୁରା ଘେରିଗଲେ। କ୍ୟାମେରା କେତେ ଭଳିଆ ଲାଗିଥିଲା? ବହୁତ କ୍ୟାମେରା ଲାଗିଲା। ତଥାପି କେତେ? ମାନେ ହେଇଯିବ ବହୁତ କ୍ୟାମେରା। ତଥାପି 70 80 ଟଙ୍କା ଭଳିଆ ହେଇଯିବ ନା କ୍ୟାମେରା? ହଁ। ତୁମ ସ୍ତ୍ରୀ ସାଙ୍ଗ ଯାଉଥିଲେ 500ଟା ଟୁକା ଯାଇଥିଲା। ଟେକି ନେଇଗଲେ ମତେ। ଦେଖିଲେ, ଟେକି ସେ ତାଙ୍କ ନେଇଗଲେ। ସ୍ତ୍ରୀ ସହ ଯାଇଥିଲେ ବଜାର ସଉଦା ମାର୍କେଟିଂ କରତେ, ତାକୁ ଲୋକ ଟେକି ଟେକି ନେଇଗଲେ। ନେଇଗଲେ ମତେ। କହିଲେ ଭାଇ, ତମେ ନ ନାଚ ହବନି। ତାପରେ ଫେରେ କୁହନ୍ତୁ, ଇଏ ଆଦିବାସୀ ଲୋକଟା ସିଏ, ତାକୁ ନେଇ ଆସନ୍ତୁ, ଆମେ ଫେର ରୋଷେଇ ମୋଷେଇ ହବ, ଇଏ ହବ, ଆଉ ତାକୁ ଛାଡ଼ି ଦିଅନ୍ତୁ। ଆଉ ତମ ସେଫ୍ କିଏ କଲେ, ବଞ୍ଚେଇଲେ ଆସି କିଏ ତମ ଇଏ ଭିତରୁ? ଆମ ଗ୍ୟାସ ଲୋକ, ଗ୍ୟାସ ଲୋକ ସେଭ୍ କଲେ, ପଗଡ଼ ବାହାରିକି ସେଭ୍ କଲେ ମୋତେ। ସେଇଟା ସେଭ୍ କଲେ ଯେ ସେ ପିଲାଟାକୁ ଛାଡ଼ି ଦିଅନ୍ତୁ। ଏମିତି ଗୋଟେ ଡ୍ୟାନ୍ସ ମାରିଲା ମାରିଲା, ତମେ ତ କବାଡ଼ି ଡ୍ୟାନ୍ସ କରେଇବ କ'ଣ କୋଉ କାରଣ ପାଇଁ? ସେ ଡ୍ୟାନ୍ସର ମାଷ୍ଟର ଗୋଟେ ଦୁଇଟା ଡ୍ୟାନ୍ସ ମାରି ତମର ପାରିବେ। ଏଇ ଇଚ୍ଛା କ'ଣ ଅଛି? ତୁମେ କେତେବେଳେ କହୁଛ ମୁଁ ସରପଞ୍ଚ ଠିଆ ହେମି, କେତେବେଳେ କହୁଛ ମୁଁ ଡ୍ୟାନ୍ସର ହେମି, ତାଙ୍କ ଇଚ୍ଛା କ'ଣ? ତୁମେ କ'ଣ ହେବା ପାଇଁ ଚାହୁଁଛ? ଆଜ୍ଞା, ମୁଁ କହୁଛି ଆପଣଙ୍କୁ ଅନୁରୋଧ କରି କହୁଛି, ମୁଁ ବର୍ତ୍ତମାନ ମୁଁ ଠିଆ ହେବାକୁ ଚାହୁଁଛି, କେମିତି ଗାଁର ଉନ୍ନତି ହେବା ପାଇଁ ଚାହୁଁଛି। ଆଚ୍ଛା। ଗାଁର ଉନ୍ନତି ହେବା ପାଇଁ ଚାହୁଁଛି। କେବଳ ଗୋଟେ କଥା ହେଉଛି, ଗୋଟେ ଗାଁର ଉନ୍ନତି ହେବା ପାଇଁ ହେଉନି, କ'ଣ ପାଇଁ ହେଉନି, ସେଇଥିପାଇଁ ମୁଁ ଠିଆ ହେବା ପାଇଁ ଚାହୁଁଛି। ଆମେ ତୁମକୁ ମୋଦିଙ୍କ ପାଖରେ ନେଇକି ନେଇ ପହଞ୍ଚେଇମୁ। ଆପଣ ଆମକୁ ଯୋଗ ଦିଅନ୍ତୁ, ମୁଁ ଆବାଜ ଦେମି ସେପଟୁ। ବାସ୍। ହୁଁ ହୁଁ ଦେଶ କ'ଣ ପାଇଁ ଏତେ ଇଏ ହେଇଛି? ତମେ କହୁଛନ୍ତି, ମୁଁ ସେଠି ଜବାବ ଦେବି। ଆଜ୍ଞା ଦେଖନ୍ତୁ ଯେ ଗରିବ ଲୋକ ଖାଇପାରୁନାହାନ୍ତି, ହଁ, ତାଙ୍କ ପାଟିକୁ ଦାନା ଯାଉନି। କୁଆଡ଼େ ଗଲେ ସିଏ? ବାସ୍। କେଉଁ ନେତା ଗଲା ସିଏ? ତେଣୁକରି ଦେଖ, ଚିନ୍ତା କରି ଦେଖ, ସେ ମୋଦି ସରକାର ଗରିବ ଲୋକ ପାଖକୁ ଦାନା ଯୋଗେଇ ପାରୁନାହାନ୍ତି। କେଉଁଥିପାଇଁ ଯୋଗେଇ ପାରୁନାହାନ୍ତି ସେ ଜାଣିପାରୁନାହାନ୍ତି। ଯଦି ଜନତା ତୁମକୁ, ଯଦି ଜନତା ତୁମକୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି, ତୁମେ ଜନତା ନାଇଁ କ'ଣ କରିପାରିବ? ଜନତା ପାଇଁ, ଜନତା ପାଇଁ ଆମେ ସବୁ କିଛି କରିଦେବୁ। ଯେମିତି? ଯେମିତି ଜନତା, ଜନତାକୁ ଆମେ ଜାଣିପାରୁନା, ସେମାନେ ଜାଣିପାରୁନାହାନ୍ତି ଆମକୁ। ଜନତା ଆମକୁ ଜାଣିପାରୁନାହାନ୍ତି। ଜନତା ଆମ ପାଇଁ ଭଗବାନ। ଜନତା ଆମ ପାଇଁ ଭଗବାନ। ସେ ଜନତା ଜାଣିପାରୁନାହାନ୍ତି, ନେତା ବି ଜାଣିପାରୁନାହାନ୍ତି। କିନ୍ତୁ ତେଣୁ କରିକି ଗୋଟେ କଥା ହେଉଛି ଯେ, ଗୋଟେ କଥା ହେଉଛି, ଗରିବ ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ସେଟା ନେତାର ପାୱାରଟା ଆସିପାରୁନି, ୟାଙ୍କ ପାଖକୁ ଆସିପାରୁନି। ତେଣୁ କରିକି ଆମେ ଥିଲେ ଆମେ ତାକୁ ସହଯୋଗ କରିପାରିବା। ଏଇ ଯୋଉ ଯେଉଁମାନେ ଘର ଦ୍ୱାର ନାହିଁ, ତାଙ୍କ ନାଇଁ ତୁମେ କ'ଣ କ'ଣ କରିପାରିବ? ହଁ, ଯୋଜନା କରିବାକୁ ପଡ଼ିବ, ସେ ସରକାର ଅର୍ଡ଼ର ଆସିବ। ତାଙ୍କ ନାଗି 4 ଗୁଣ୍ଠ ଜମି ଆଉ ଗୋଟେ 2 ତାଲା ବିଲ୍ଡିଂ କରିବି ଦେଇପାରିବ? ହଁ, ହବ ହବ, କିନ୍ତୁ ଗୋଟେ ସହଯୋଗ ଅଛି, କିନ୍ତୁ ସରକାର ଦ୍ୱାରା ହବ। ନା, ତେଣୁ ସରକାର କରିକି ତମକୁ ଯଦି ଜିତା ହେଲା, ଯଦି ତମେ ଜିତିଲ, ଜିତା ଜିତା ହେଲେ ତ ମୁଁ କରିଦେମି, ମୁଁ କରିଦେମି। ସିଷ୍ଟମ ହିଁ ଚେଞ୍ଜ କରିଦବ? ହଁ, ସିଷ୍ଟମ ଚେଞ୍ଜ କରିଦେମି ପୁରା। ଦେଖୁଛ ଭାଇଙ୍କ ଜୋଶ ଦେଖୁଛ? ଚେଞ୍ଜ କରିଦେମି ପୁରା ଟୋଟାଲି। ମୁଁ କହୁଛି ବା, ଆବାଜ ଦେଇ କହୁଛି। ବାସ୍। ମୁଁ ପୁରା ସିଷ୍ଟମ ଚେଞ୍ଜ କରିଦେମି। ଏ ମଦ ମାତଲେଙ୍କୁ ମୁଁ ତାଙ୍କୁ ତାଙ୍କୁ ବି ସାଇଜ କରିଦେମି, ପିତ୍ତଳ ବାଡ଼ିରେ ପିଟିକି ସାଇଜ କରିଦେମି ତାଙ୍କୁ। ଜାଣିଛ, ତାଙ୍କୁ ଯେଉଁ ମଦ ଖାଉନାହାନ୍ତି ନା, ଯେଉଁ ହଲୁଛନ୍ତି, ତାଙ୍କୁ ପିଟିକି ତାଙ୍କୁ ପୁରା ହଲେ ଠିକ୍ ବାଟକୁ ନେଇ ଆସିବି ତାଙ୍କୁ। ଏଇ ଆବାଜ ତ ସମସ୍ତ ଓଡ଼ିଶାବାସୀଙ୍କୁ ଯାଉଛି। ଓଡ଼ିଶାବାସୀ ଆଜ୍ଞା ନମସ୍କାର କହୁଛି। ମୁଁ ରବୀନ୍ଦ୍ର ମୁଣ୍ଡା। କ୍ୟାମେରା ଟିକେ ପାଖ ଆଣି ତାଙ୍କୁ ଇଏ କୁହନ୍ତୁ। ହଁ, କୁହନ୍ତୁ, ଟିକେ ନିଜ ପରିଚୟ ଦିଅନ୍ତୁ। ରବୀନ୍ଦ୍ର ମୁଣ୍ଡା। ମୁଁ ଯୋଉ କରି କହୁଛନ୍ତି ଆଜ୍ଞା, ଏମିତି ହେଉଛି ଅସୁବିଧା, ଇଏ ହେଉଛି, ମଦ ଖାଇକି ଏମିତି ହେଉଛନ୍ତି, ସିଏ ହେଉଛନ୍ତି, ପରିବେଶ ବହୁତ ହଇରାଣରେ ପଡ଼ିଛନ୍ତି ମଣିଷ। ତେଣୁ କରିକି ମୁଁ ଠିଆ ହେଇଛି। ତେଣୁକରି ମୁଁ ତାଙ୍କୁ ମାନେ ଭଲ ରାସ୍ତାକୁ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ଚେଷ୍ଟା କରିବା ପାଇଁ ଯୁଗ ଦେଇଛି। ଆଉ ତେବେ ବି ମୁଁ ଏକଲା ଲୋକ, କେବଳ ମୁଁ ଗୋଟେ ଗରିବ ଲୋକଟା ମୁଁ, କିନ୍ତୁ ବହୁତ ଚେଷ୍ଟା କରିଛି। ସେ ତାଙ୍କର କହିବାର ମାନେ ସେ ଏକା ଲୋକ କେତେ ପାରିବେ। ଆପଣ ମାନେ ଯୋଉ ସାହାଯ୍ୟ ମିଳିଲା, ସିଏ ବହୁତ କିଛି କରିପାରିବେ। ଆପଣ ଯଦି ସହଯୋଗ ଦେବେ, ତାହେଲେ ମୁଁ ଆପଣଙ୍କ ପାଇଁ ନିଜ ଇଏ ଜୀବନ ବି ହେଇପାରିବି। ଦେଇପାରିବେ। ଦେଇପାରିବି ଆଜ୍ଞା। ଦେଖନ୍ତୁ, ମୁଁ ବହୁତ ସହଯୋଗ ଇଏ କରୁଛି ମୋର ଗୋଟେ ନିଜ ସାଧାରଣ ପରିବାର ଲୋକ। ସାଧାରଣ ପରିବାର ଲୋକ, କିନ୍ତୁ ମୁଁ ବି ଚାହୁଁଛି ଚାହୁଁଛି ଦେଶର କିଛି ଉନ୍ନତି ହଉ। ହଉ କି ଭଲ ହଉ କି ଠିକ୍ ହଉ। ତେଣୁକରି ନେତାଟା, ଆମ ନେତାଟା, ଆମ ହଁ। ନେତା ସାଇଡ୍ ଯାଅ, ଗାଡ଼ିଟା ଆଇଲା। ବନ୍ଦ କର। ସାଇଡ୍ ଯାଅ, ସାଇଡ୍। ଥାଉ, ଥାଉ।